आज पूरा स्पेशल बैतरणी नईर माछ आज पूरा स्पेशल बैतरणी नईर माछ बैतरणी नईर माछ कि बैतरणी नईर भी धुआ हो सबु प्रकार माछ अच्छी कंटिया अच्छी पोला अच्छी जला अच्छी बालिकिरा अच्छी मौराड़ी अच्छी धुंडी कौन एटा हला मौराड़ी धुंडी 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 कहीं यहीटा है एटा कि माछ धुंडी ढुंडी माछ माछ जेते धोइने मिठा पूरा सफा नीट एंड क्लीन काती गोटे रहिबने मेन हला हेइडा हला मेन मांस धोइने सीटा माछ धोइने मिठा माछटा करिया एटा कष्ट कि खाइबा जो मजा पोड़ा बाटा पोड़ा नईर बाटा पोड़ा तो नईर पोखर पोखर बाहर कातीटा केड़े सुंदर छाड़ू ओ कौन देखा धोईदेला पर सफा हो गला यही भाया सफा नीट एंड क्लीन किए धोब घरे भी धोबे आम भोजी कर खाऊ भी सफा कर खाऊ टाइम लागू बर धोबी पूरा नीट एंड क्लीन ये माछ है 320 एठी आम जाजपुर केवल 320 आउ जुआड़े जो ये 500 तलू को नहीं ये माछ तो मिलव नहीं आम जाजपुर आम पाई जाऊँ ये माछ कौटी मिलव नहीं 320 बाछिले सी आ 30 टका नब केजी रे आमर गोटे भोजी आम नहींलु निजे धोईदबा निजे ये करदबा सी बाछी भाई बाछी पारे काती छड़े पारे 30 टका ने मटन नुहे आमर देख गोटे काती पाइब ना माछ धुआई माने कौ ये काती गोटे नहीं
ଏ ମାଛ କୋଉଠି ନାହିଁ। ଆମେ ଯାଜପୁରିଆ ସବୁ ଖାଇମୁ, ସବୁ ଇଏ ଖାଇମୁ, ନ୍ୟାଚୁରାଲ ଖାଇମୁ, ଶସ୍ତାରେ ବି ଖାଇମୁ। ଆମର ଅଧିକ ପଇସା ବି ନୁହେଁ। ଇଏ ଗୋଟେ ମାଛ ଧୁଣ୍ଡି ଧୁଣ୍ଡି, ତା ଗାର ଗାର ପିଠେ ଦେଖୁଛ ନା। ସବୁ ମାଛ ଭେରାଇଟି ମାଛ। ମାଛ ସଫା, ନିଟ୍ ଆଣ୍ଡ କ୍ଲିନ୍, ସବୁ ସଫା ହେଇଗଲା ମାଛ। ପୁରା କାତି ନାହିଁ, କାତି ନାହିଁ କି ପୁଣ୍ଟି ନାହିଁ। ସରିଗଲା। ଏ ତ ଯେମିତି ପୁରା ସଫା ଦେଖାଯାଉଛି, ମନେ ହଉଛି କଞ୍ଚା ଖାଇଦେବା ପାଇଁ। କଞ୍ଚା ତ ଖାଇଦେଲେ ବଢିଆ ହୁଅନ୍ତା। ଆଉ ଏ ଯୋଉ ଧଳା ଧଳା ପୁରା ଲୋଭ କହି ଯାଉଛି କଞ୍ଚା ଖାଇଦେବା। ଏତେ ସଫା ପୁରା ଧୁଆ ହେଇଛି, ପୁରା ମାନେ ସଫା, କହିପାରିବେନି କେହି ଗୋଟେ କହିପାରିବେନି ଜଣେ। ଭାଇ ଏଠାରେ ଅଳିଆ ଅଛି, ମାଛ ନିଜେ ଧୋଇଛୁ, ନିଜେ ଇଏ କରିଛୁ। ଦେଖୁଛ ତ କୋଉଭଳିଆ ଧଳା ମାଛ, ଦେଖ। ଗଲା ସେ ମାଛ ସ୍ୱତନ୍ତ୍ର ଅଲଗା ରେଟ୍। ଏଟା ଗୋଟେ ଜଣ ଫାର ଥୁଆ ହେଇଥିଲା, ଏଟା ଟିକେ କଣ୍ଟା ମାଛ, ଏଟା 20 ଟଙ୍କା। ଏଟା ଗୋଟେ ଅଲଗା, ସେଇଥିପାଇଁ ସିଏ ଗୋଟେ ଜରେ ପୁରେଇ ଦେଇଥିଲା 20 ଟଙ୍କାର। ଏଇ ମାଛ ଭୁବନେଶ୍ୱର ବି 50 ଟଙ୍କାରୁ 70-80 ଟଙ୍କାରୁ କମ ହବନି। 20 ଟଙ୍କା ଯେତିକି ଦେଇଛି। ଏଟା କରାଣ୍ଡି, ନଈ କରାଣ୍ଡି ଆଉ। ଏଟା ହେଲା ନଈ, ସବୁ ତ ନଈ ଆଉ, ଏଠି ଆଉ କିଛି ନାହିଁ। ଆଉ ଟିକେ ବାଛିଦବା। ମାଛ ଧୋଇନେ ମିଠା, ସେଇ ଗୋଟିଏ ତ ଆଉ। ମାଂସ ଧୋଇନେ ସିଟା, ମାଛ ଧୋଇନେ ମିଠା, ସେଇଟା ରହିଯାଇଛି। ମାଛ ବଛା ସରିଗଲା। ଏତିକି ମାଛକୁ ଆମକୁ ଅଧଘଣ୍ଟେ ଲାଗିଗଲା ଆଉ। ଅଧଘଣ୍ଟେ ପୁରା ଲାଗିଗଲା ଏତିକି ମାଛ ସଫା କରିବା। ଚୁନା ମାଛ ସଫା କରିବା କେତେ କଷ୍ଟ, ଖାଇବା ବି ମଜା ଯେଭଳିଆ, ସଫା କରିବା ସେଇଭଳିଆ ମଜା ଆଉ। ଚାଲ ଏଥର ପୁରା ଗ୍ୟାସ୍ ଫ୍ୟାସ୍ ରେଡି ହେଇଗଲାଣି, ତେଲ ତାତି ଗଲାଣି, ପଡ଼ିବ ଡାଇରେକ୍ଟ ଭଜା ହବ। ସବୁଦିନ ଭୋଜି। ନକା ଟାଙ୍କେ ଭାତ ଭାଜିଲା ପରେ ମାଛ ନକା ଲୁଣ ହଳଦୀ ପୁରା ପଡ଼ିଯାଇଛି। ଘେରା ବୁଲେଇ ଦେବେ। ବଜା ବଜା ଗୀତ ଗୋଟା ସେଇ ଗୀତଟା ବଜା। ସେଇ
ମାଛ ଅଲରେଡି ହେଇଗଲା। ଆମର ମାଛ ବଛା ହେଇଥିଲା ସେଠି ଭୋଜି ହଉଛି ସେଠି, କିନ୍ତୁ ଏଠି ଲୋକେସନଟା ବହୁତ ବଢିଆ ସୁନ୍ଦର ଅଛି। ଇଏର ଯେହେତୁ ଗୋଟେ ଆସିକି ଏଠି ଖାଇବାରେ ମୋର ଇଚ୍ଛା ହେଲା, ଏଠି ମୁଁ ପଳେଇବା ସେଠି ଟିକେ ଠିଆ ହେଇ ଖାଇଦେବା। ସେଠି ନଈର ପାଣିଟା ଅଛି, ଏପଟେ ବ୍ୟାରିକେଡ, ଏପଟେ ଆମ ଶିବ ମୂର୍ତ୍ତି, ସେମାନେ ଲୋକେସନ ଆମର ଏଠି ପୁରା ମସ୍ତ। ଯାଜପୁର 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 1 ନମ୍ବର ରହିଛି, ରହିବ ଯାଜପୁର। ଏଥର ମାଛ ଭଜାଟା ଟିକେ ଟେଷ୍ଟ କରିଦେବା। Good. Oh. କଷ୍ଟର ଭରଟା ପୁରା ମସ୍ତ ହେଇଗଲା। ଓ
ଲଙ୍କା ଏତେ ରାଗ ମୋର ତ ରାଗ ନହେଲେ ହବନି ପୁରା ବଡ଼ ବଡ଼ ଲଙ୍କା ଗୋଟା ଚୋବେଇ ଖାଇଦେଉଛି ଶୁଖିଲା ଲଙ୍କା ଯୋଉ ରାଗ ତାକୁ ମୁଁ ଖାଉଛି ସମସ୍ତେ କଞ୍ଚା ଲଙ୍କାର ଭିଡ଼ିଓ ଖାଇକି ଭିଡ଼ିଓ କରୁଛନ୍ତି ଶୁଖିଲା ଲଙ୍କା ଖାଇକି ମୁଁ ଦେଖେନି ଚୁନା ମାଛ ଚୁଡ଼ା ଭଳିଆ ଖାଇବ କିଛି କଞ୍ଚା ନା ଫଣ୍ଟା ପୁରା ପକଉଛି ପୁରା ଗିଳିବି ନଈ ଚୁନା ବା ନା ଅଲଗା କିଛି ହେଲେ ଗୋଟେ ଇଏ ରହିବ ପୁରା ପକେଇବ ଖାଇବ ଚୁଡ଼ା ଚୁଡ଼ା ଭଳିଆ ପକେଇବ ଗିଳିବ ଓ ରହିଲା ବାଏ ବାଏ ରହିଲି ବସିକି ଖାଇବା ଆଉ ଶହେ ତେଲରୁ ନାଚର ବି ତାର